ମୁଁ ଯେତେବେଳେ ଗରିବ ମଧ୍ୟବିତ୍ତ ପରିବାରରୁ ଆସିଛି ତେଣୁ ସେ ଗରିବଙ୍କ କଥା ବୁଝି ଜାଣିଛି ତେଣୁ ତାଙ୍କରି ସୁବିଧା ପାଇଁ ବିଶେଷ କରି ଦିବ୍ୟାଙ୍ଗ ଏବଂ ବୃଦ୍ଧାବତାଙ୍କୁ ନେଇ ମୁଁ ଏକ ଟଙ୍କିଆ କ୍ଲିନିକ୍ ଖୋଲିଥିଲି ଏବଂ ଭାରତର ସବୁ ଜାଗାରୁ ମୋତେ ପ୍ରଶଂସା ମିଳିଥିଲା ସେଥିପାଇଁ ମୁଁ ସେ ସମସ୍ତ ରୋଗୀମାନଙ୍କୁ ଦେଉଛି। ଆଜି ମୋ ପାଇଁ ଆଉ ଗୋଟେ ବଡ଼ ଖୁସିର କଥା, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋ କାମକୁ ଏପ୍ରିସିଏଟ୍ କରିଛନ୍ତି। ତାଙ୍କର ସେଇ ଏପ୍ରିସିଏସନ୍ଟା ମୋତେ ଆହୁରି ଏଇ ଭଲ କାମ କରିବା ପାଇଁ ଏବଂ ରୋଗୀମାନଙ୍କ କରିବା ପାଇଁ ମୋତେ ବହୁତ ସାହାଯ୍ୟ କରିବ, କାରଣ ଏହା ମୋତେ ପ୍ରେରଣା ଯୋଗାଇବ। କାରଣ ଯେତେବେଳେ ଗୋଟେ ରାଜ୍ୟର ବା କେନ୍ଦ୍ରର ଗୋଟେ ମନ୍ତ୍ରୀ ଜଣେ ବ୍ୟକ୍ତିକୁ ପ୍ରଶଂସା କରେ, ସେ ନିଶ୍ଚୟ ତାହାକୁ ତାହା ସେଇଟା ତା ପାଇଁ ବୁଷ୍ଟ ହୁଏ ଏବଂ ପରବର୍ତ୍ତୀ ସମୟରେ ରୋଗୀଙ୍କ ସେବା କରିବା ପାଇଁ ତାହା ମୋତେ ପ୍ରେରଣା ଦେବ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଏଇ ନେଇ? ଦେଖନ୍ତୁ, ଏହି କାର୍ଯ୍ୟଟା ମୋର ଆଗକୁ ମଧ୍ୟ ଜାରି ରହିବ ଏବଂ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ ଯେ କିଭଳି ଭାବରେ ଏହି ରୋଗୀମାନେ ତାଙ୍କର ଯେଉଁ ଆମର ଯେଉଁ ସୁବିଧା ଦେବା କଥା ତାଙ୍କ ସ୍ୱାସ୍ଥ୍ୟ ସେବା, ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲମ୍ବା ଲମ୍ବା ଲାଇନ୍ ଲଗୁଛି, ବିଶେଷ କରି ବୃଦ୍ଧ ବୃଦ୍ଧାମାନେ ଯେଉଁ ଦିବ୍ୟାଙ୍ଗ, ଛିଡ଼ା ହେବାର ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ମୁଁ ଏଇ କ୍ଲିନିକ୍ଟା ଖୋଲିଥିଲି ଏବଂ ତାଙ୍କର ସ୍ୱାଭିମାନଙ୍କୁ ମଧ୍ୟ ଆଞ୍ଚ ଆସିବନି, ସେଥିପାଇଁ ମୁଁ ଏକ ଟଙ୍କିଆ କ୍ଲିନିକ୍ ଖୋଲିଥିଲି। ଆଉ ପରବର୍ତ୍ତୀ ସମୟରେ ମୁଁ ଏହା ସମୟ ମଧ୍ୟ ବଢ଼େଇବି ଏବଂ ଚେଷ୍ଟା କରିବି ଯେ କିଭଳି ଭାବେ ସେମାନେ ଆହୁରି ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଡେଫିନେଟ୍ଲି ଗୋଟେ ରାଜ୍ୟ ଗୋଟେ କେନ୍ଦ୍ରର ଯେତେବେଳେ ମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ ତାଙ୍କ ଫେସବୁକ୍ ଆକାଉଣ୍ଟରେ, ତାହା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ମୁଁ ସେଥିପାଇଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଆହୁରି ରୋଗୀ ସେବାକୁ ସୁଦୃଢ଼ କରିବି ସେ ଦିଗରେ ପ୍ରୟାସରତ ହେବି।